ସାଙ୍ଗମାନେ ସମସ୍ତଙ୍କୁ ଶୁଭ ସକାଳ। ତ ସାଙ୍ଗମାନେ ମୁଁ ଆଜି ଗୋଟେ ମାନେ ଡ୍ୟୁଟି ଆରମ୍ଭ ଯାଉଛି ତ ଗୋଟେ ବୁକିଂ ମୋର ଆସିଲା କାମ ଥିଲା ଆଜି ଗୋଟେ। ମୁଁ ସାଙ୍ଗେ ସାଙ୍ଗେ ଡ୍ରେସ୍ ପିନ୍ଧି ରେଡ଼ି ହେଇଛି। ତ ସାଙ୍ଗେ ସାଙ୍ଗେ ମୋର ଆଜି ଗୋଟେ ଅର୍ଡ଼ର ବାଜିଲା। ତ ଆପଣମାନେ ଜାଣିନାହାନ୍ତି ତ ଗୋଟେ ମେସୋରେ କ'ଣ ହେଇଛି ନା, ତ ମୁଁ ଏବେ ଗୋଟେ ସପ୍ଲାଏ ଆଇଡ଼ି କ୍ରିଏଟ୍ କରିଛି। କ୍ରିଏଟ୍ କଲା ଦେଖନ୍ତୁ ମୋ ଗୋଟେ ଫାଷ୍ଟ ଗୋଟେ ଅର୍ଡ଼ର ବାଜି ହେଇଛି ଆଜି। ମୋ ଦେଖିପାରୁଥିବ ଏଇଟା ନେକଲେସ୍ ଦେଖନ୍ତୁ, ଟିକେ ଦେଖାଉନି, ଏବେ ଦେଖାଉଥିବ ନେକଲେସ୍। ତ ତାକୁ ମୁଁ ପ୍ୟାକିଂ କରିଛି। ଆଉ ମୁଁ ଦୋକାନ ଯାଇକି ଏଇଭଳିଆ ତାପରେ ବାରକୋଟ୍ ମୁଁ ବାହାର କରି ନେଇ ଆସିଛି। ତାର ଯେଉଁ ଗୋଟେ ଲେବୁଲ୍ ରୁହେ ବାହାର କରି ନେଇ ଆସିଛି। ତ ଏଇଗୁଡ଼ା ମୁଁ ଜରି ବି ବାହାରୁ ମୁଁ କିଣି ଦେଇଥିଲି ହେଲା। ଯଦି ଆପଣମାନେ କିଏ କରୁଛନ୍ତି ତ ମେସୋର ବି ମିଳୁଛି। ମେସୋର ମିଳିଲେ କ'ଣ, ମେସୋ ଜରି ଅର୍ଡ଼ର କଲେ କ'ଣ ଟିକେ ଏଇଟା ଟିକେ ଫାଇଦା ରହୁଛି। ତ ଯେହେତୁ ମୁଁ ନୂଆ ତ ସେଥିପାଇଁ ମୁଁ ଏଇଟା ମୁଁ ନେଇକି ଆସିଛି। ତାକୁ ଏବେ ଦେଖନ୍ତୁ ମୁଁ ଏବେ ପ୍ୟାକିଂ କରୁଛି କେମିତି। ତାକୁ ଏବେ ବବୁଲ୍ସ ପୁରା ଦେଇଦେଲି ଭଲସେ, ପୁରା ଦେଖିପାରୁଥିବେ। ତାକୁ ବବୁଲ୍ସ ଦେଇକି ଆରାମସେ ତାକୁ ପ୍ୟାକିଂ କରିଦେଉଛି। ପ୍ୟାକିଂ କରିସାରିଲା ପରେ ଏଇଠି ଯେଉଁ ଜରି ଥାଏ ସେ ଜରିଟାକୁ କୁଚା ହେଇଗଲା। ଠିକ୍ ଅଛି, ବାହାର କରିଦେଲି। ତାପରେ ଆମେ ସିଲ୍ କରିବା। ଏଇ ଯେଉଁ ଜରିଟାକୁ ଥରେ ଦେବ, ଯଦି ଗୋଟେ ଥର ଯଦି ବେତାଳିଆ ହେଇଗଲା ତାହେଲେ ସେ ଜରି ଗଲା। ତାକୁ ସିଲ୍ଟା କେମିତି କରି ଦେଖନ୍ତୁ। ପ୍ୟାକିଂ କରିବାଟା ବହୁତ ଇଜି, ସେମିତି କିଛି ଅସୁବିଧା ନାହିଁ ପ୍ୟାକିଂ କରିବା ପାଇଁ। ଦେଖ ମୋ ପାର୍ସଲ୍ ରେଡ଼ି। ତ ତାକୁ ଏବେ ଯିଏ ଆସିବ ପାର୍ସଲ୍ ବାଲା, ଡେଲିଭରି ବାଲା ଆସିବେ, ତାକୁ ଏବେ ଭିଡ଼ିଓରେ ସ୍କାନ୍ କରିଦେବେ। ସ୍କାନ୍ କରିଦେଲା ପରେ ମୋର ପାର୍ସଲ୍ ସିପ୍ ହେଇଯିବ। ଏବେ ଚାଲିଛି ଗୋଟେ ଛୋଟ ସଂସ୍ଥା ଏବେ ଆରମ୍ଭ କରିଛୁ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ତ ମୁଁ ଆଗକୁ କରିବି ନାହିଁ, ଆପଣ ଯଦି ସପୋର୍ଟ କରିବେ ମୁଁ ନିଶ୍ଚୟ କରିବି। ତ ତା ସହିତ ଦେଖିପାରୁଥିବେ ଏପଟେ ମୋ ଝିଅ ଗୁଗୁନୁ ପଳେଇଗଲା। ଦେଖ ସିଏ ଚାଲିଲା ପାର୍ସଲ୍, ଲାଗିବନି ରଖିଦିଅ।